ନାଁ ଇଜିକିଏଲ୍। ଏଇଟା ମୁଁ 15 ବର୍ଷ ପୂର୍ବେ। ଆଉ ଏ ଦୁହେଁ ମୋ ସାଙ୍ଗରେ କାମ କରୁଥିଲେ। ଏମାନଙ୍କ ନାଁ ସାମୁଏଲ ଓ ଦାନିଏଲ। ସାମୁଏଲ ଜଣେ ଭଲ ଲୋକ ଥିଲେ। ନିଜ କାମରେ ସେ ସଚ୍ଚୋଟ ଥିଲେ ଏବଂ ତାଙ୍କ ମୁହଁରୁ କେବେ ଖରାପ ଭାଷା ବାହାରୁ ନଥିଲା। ସେ ଜଣେ ଜିହୋବାଙ୍କ ସାକ୍ଷୀ ଥିଲେ। କିନ୍ତୁ ଦାନିଏଲଙ୍କୁ ଜିହୋବାଙ୍କ ସାକ୍ଷୀମାନଙ୍କର ଶିକ୍ଷା ଆଦୌ ପସନ୍ଦ ନଥିଲା। ଯେ କେହି ସାମୁଏଲଙ୍କ କଥା ଶୁଣୁଥିଲା, ଦାନିଏଲ ତାର ମଜାକ ଉଡ଼ାଉଥିଲେ। ଦିନେ ସାମୁଏଲ ଯେତେବେଳେ ତାଙ୍କୁ ବାଇବଲରୁ କିଛି କହିବାକୁ ଚେଷ୍ଟା କଲେ, ସେ ଭୀଷଣ ରାଗିଯାଇ ଗାଳି ଦେବାକୁ ଲାଗିଲେ। ସାମୁଏଲ ଲଞ୍ଚ ବ୍ରେକ୍ରେ ସବୁବେଳେ ପ୍ରହରୀ ଦୁର୍ଗ ଓ ସଜାଗ ହୋ ପଢ଼ୁଥିଲେ। ତେଣୁ ଅତି ସହଜରେ ବାଇବଲ ବିଷୟରେ ଆଲୋଚନା ଆରମ୍ଭ ହୋଇଯାଉଥିଲା। ଦାନିଏଲଙ୍କ ରାଗିବା ପରଠୁ ଅଧିକାଂଶ ଲୋକେ ସାମୁଏଲଙ୍କ କଥା ଶୁଣିବା ବନ୍ଦ କରିଦେଲେ। ତଥାପି ସାମୁଏଲ ହାର ମାନିଲେ ନାହିଁ। ସେ ଆମକୁ ବାଇବଲ ବିଷୟରେ କହିବା ବନ୍ଦ କଲେନି। ସେ ଅନେକ ଥର ମୋତେ ପତ୍ରିକା ଗୁଡ଼ିକ ଦେବାକୁ ଚାହୁଁଥିଲେ। ମୁଁ ବି ଜାଣିବାକୁ ଚାହୁଁଥିଲି ଯେ ସେଥିରେ କ'ଣ ଲେଖା ଅଛି। କିନ୍ତୁ ମୁଁ ଡରୁଥିଲି ଯେ ଦାନିଏଲ ଓ ଅନ୍ୟମାନେ କ'ଣ ଭାବିବେ। ତେଣୁ ମୁଁ କେବେ ବି ସେଗୁଡ଼ିକ ନେଲିନି। କିଛି ଦିନ ପରେ ସାମୁଏଲ ଅନ୍ୟ ଏକ ସହରରେ ଚାକିରି କରିବା ପାଇଁ ଚାଲିଗଲେ। ଅନେକ ବର୍ଷ ବିତିଗଲା। ମୁଁ ତାଙ୍କୁ ଆଉ ଦେଖିଲି ନାହିଁ। କିନ୍ତୁ ମୁଁ ସାମୁଏଲଙ୍କୁ କେବେ ଭୁଲି ନଥିଲି। ଦାନିଏଲଙ୍କ ଖରାପ ବ୍ୟବହାର ସତ୍ତ୍ୱେ ସେ ସବୁବେଳେ ଶାନ୍ତ ରହୁଥିଲେ। ସାମୁଏଲଙ୍କ ଭଲ ଚାଲିଚଳନ ମୋ ହୃଦୟକୁ ଛୁଇଁ ଯାଇଥିଲା, ସତେ ଯେପରି ସେ ମୋ ହୃଦୟରେ ସତ୍ୟର ବୀଜ ବୁଣି ଦେଇଥିଲେ। ଜିହୋବାଙ୍କ ସାକ୍ଷୀମାନଙ୍କ ସହିତ ହୋଇଥିବା ସେହି ପ୍ରଥମ ସାକ୍ଷାତର ଅନେକ ବର୍ଷ ପରେ ଆମର ଗୋଟିଏ ବୋଲି ପୁଅ ଜନି ହଠାତ୍ ଏକ ଗମ୍ଭୀର ରୋଗରେ ପଡ଼ିଗଲା ଓ ତାର ମୃତ୍ୟୁ ହୋଇଗଲା। ମୋତେ ଓ ମୋ ପତ୍ନୀକୁ ଗଭୀର ଆଘାତ ଲାଗିଲା। ଆମେ ଏକ ଧାର୍ମିକ ପରିବାରରେ ବଢ଼ି ଆସିଥିଲୁ। ତଥାପି ଯାହା ଆମକୁ ଶିଖାଯାଇଥିଲା, ସେଥିରୁ କୌଣସି ସାନ୍ତ୍ୱନା ମିଳିଲା ନାହିଁ। କେବଳ ସେତିକି ନୁହେଁ, ଆମ ଗିର୍ଜାର କିଛି ଲୋକ କହିଲେ ଯେ ଈଶ୍ୱର ଆମ ପୁଅକୁ ନିଜ ପାଖକୁ ନେଇଗଲେ, କାରଣ ତାହାଙ୍କୁ ଆଉ ଏକ ସ୍ୱର୍ଗଦୂତ ଆବଶ୍ୟକ ଥିଲା। ଏହା ଶୁଣି ଆମେ ପୂରାପୂରି ଭାଙ୍ଗି ପଡ଼ିଲୁ। ତାପରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନାରେ ଅନୁରୋଧ କଲୁ ଯେ ଆମ ସହିତ ଏପରି କାହିଁକି ହେଲା, ତାହା ସେ କୁହନ୍ତୁ। ଠିକ୍ ସେତିକି ବେଳେ କେହି ଆମ କବାଟ ଠକ୍ ଠକ୍ କଲେ। ଆମେ ଭାବିଲୁ ଯେ ସ୍ୱର୍ଗଦୂତ ହୋଇଥିବେ। କିନ୍ତୁ ଦୁଆର ମୁହଁରେ ଭଲ ପୋଷାକ ପିନ୍ଧିଥିବା ଏକ ଦମ୍ପତି ଠିଆ ହୋଇଥିଲେ। ସେମାନେ ସମସ୍ତଙ୍କୁ ମୃତ ପ୍ରିୟଜନଙ୍କ ନିମନ୍ତେ କିଛି ଆଶା ଅଛି କି ନାମକ ଏକ ଟ୍ରାକ୍ଟ ଦେଉଥିଲେ। ୟା ପୂର୍ବରୁ ମଧ୍ୟ ଅନେକ ଥର ସାକ୍ଷୀମାନେ ଆମ କବାଟ ବାଡ଼େଇଥିଲେ। କିନ୍ତୁ ଏଥର ଆମେ ସେମାନଙ୍କ କଥା ଧ୍ୟାନ ଦେଇ ଶୁଣିଲୁ। ସେମାନେ ବାଇବଲରୁ କହିଲେ ଯେ ଆମେ ଜନିକୁ ପୁଣି ଥରେ ଦେଖିପାରିବୁ। ଆମକୁ କେତେ ସାନ୍ତ୍ୱନା ମିଳିଲା! ତାପରେ ଯେତେବେଳେ ସେମାନେ କହିଲେ ଯେ ସେମାନେ ଜିହୋବାଙ୍କ ସାକ୍ଷୀ ଅଟନ୍ତି, ମୋତେ ତୁରନ୍ତ ସାମୁଏଲଙ୍କ କଥା ମନେ ପଡ଼ିଗଲା। ବହୁ ବର୍ଷ ପୂର୍ବେ ସେ ମୋତେ ସାକ୍ଷ୍ୟ ଦେବାକୁ ଚେଷ୍ଟା କରିଥିଲେ। କ'ଣ ସେ ମୋତେ ଏଇଆ କହିବାକୁ ଚାହୁଁଥିଲେ? ମୁଁ ଜିହୋବାଙ୍କ ସାକ୍ଷୀମାନଙ୍କଠାରେ ଅତି କୃତଜ୍ଞ, ଯେଉଁମାନେ ଆମ ଘରର କବାଟ ବାଡ଼େଇବା ବନ୍ଦ କଲେ ନାହିଁ। ଆଉ ମୁଁ ଜିହୋବାଙ୍କ ନିକଟରେ ମଧ୍ୟ କୃତଜ୍ଞ, ଯିଏ ମୋତେ ଆଉ ଗୋଟିଏ ସୁଯୋଗ ଦେଲେ।